ଆନ୍ତର୍ଜାତିକ ଚାପ ଆଗରେ ମୁଣ୍ଡ ଲୁଆଇଲା ପାକିସ୍ତାନ। ଆତଙ୍କବାଦୀଙ୍କ ଉପରେ ଗ୍ରହଣ କଲା କାର୍ଯ୍ୟାନୁଷ୍ଠାନ। ଆତଙ୍କବାଦୀ ହାଫିଜ୍ ସୟିଦ ସମେତ ତିନି ଜଣଙ୍କୁ ଜେଲ୍ ଦଣ୍ଡ। ଦଶ ବର୍ଷର ଦଣ୍ଡାଦେଶ ଶୁଣାଇଲେ ଲାହୋର ଆତଙ୍କବାଦ ନିରୋଧୀ କୋର୍ଟ। 2008 ମୁମ୍ବାଇ ଆକ୍ରମଣ ଘଟଣାର ମାଷ୍ଟର ମାଇଣ୍ଡ ଥିଲା ହାଫିଜ୍। ଆନ୍ତର୍ଜାତିକ ଚାପ ଆଉ ଅର୍ଥନୈତିକ ବାସନ୍ଦ ପରେ ଏବେ ଚେତା ପଶିଛି ପାକିସ୍ତାନର। ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ବା FATF ର ଛାଟ ଏବେ ବାଧ୍ୟ କରିଛି ପାକିସ୍ତାନରେ ଥାଇ ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଇଥିବା ଆତଙ୍କୀଙ୍କ ଉପରେ ଗ୍ରହଣ କରିବାକୁ କାର୍ଯ୍ୟାନୁଷ୍ଠାନ। 2008 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ତଥା କୁଖ୍ୟାତ ଆତଙ୍କବାଦୀ ହାଫିଜ୍ ସୟିଦ ପାଇଁ ଲାହୋର ଆତଙ୍କବାଦ ନିରୋଧୀ କୋର୍ଟ ଶୁଣାଇଛନ୍ତି 10 ବର୍ଷର ଜେଲ୍ ଦଣ୍ଡ। ଲସ୍କର ଇ ତୟବାର ପ୍ରତିଷ୍ଠିତ ହେଉଛି ହାଫିଜ୍। ତା ସହିତ ଜମାତ ଉଦ୍ ଦାୱା ସଂଗଠନର ଦୁଇ ଆତଙ୍କବାଦୀ ଜାଫର ଇକବାଲ ଏବଂ ୟାହିୟା ମୁଜାହିଦକୁ ବି ମିଳିଛି ସମାନ ଦଣ୍ଡ। ଏହି ତିନି ଜଣଙ୍କୁ କୁଖ୍ୟାତ ଆତଙ୍କବାଦୀ ତାଲିକାରେ ରଖିଥିଲା ଜାତିସଂଘ ସୁରକ୍ଷା ପରିଷଦ। ଆତଙ୍କବାଦୀ ହାଫିଜ୍ ସୟିଦ ଗତ ଫେବୃଆରୀ ମାସରୁ ଅନ୍ୟ କେତେକ ଆତଙ୍କବାଦ ମାମଲାରେ ଜେଲ୍ ଦଣ୍ଡ ଭୋଗୁଛି। ତେଣୁ ଏହି 10 ବର୍ଷର ଜେଲ୍ ଦଣ୍ଡ ସେହି ଦଣ୍ଡ ସହିତ ମିଶିବ, ଅର୍ଥାତ୍ ମୋଟ 10 ବର୍ଷ ଜେଲ୍ରେ ରହିବ ହାଫିଜ୍। ଏହା ସହିତ ତାର ସମସ୍ତ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିକୁ ବାଜ୍ୟାପ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଲାହୋର କୋର୍ଟ। 1,10,000 ଟଙ୍କାର ଜୋରିମାନା ମଧ୍ୟ ଲାଗୁ କରାଯାଇଛି। ହାଫିଜ୍ ତାର ସହଯୋଗୀ ଏବଂ ସଂଗଠନ ବିରୋଧରେ ମୋଟ 41 ଆତଙ୍କବାଦୀ ଅଭିଯୋଗ ପଞ୍ଜୀକୃତ ହୋଇଛି। ସେଥିମଧ୍ୟରୁ 24 ଶୁଣାଣି ସରିଲାଣି। 2008 ମୁମ୍ବାଇ ଆତଙ୍କବାଦୀ କାର୍ଯ୍ୟକଳାପର ମାଷ୍ଟର ମାଇଣ୍ଡ ଥିଲା ହାଫିଜ୍। ସେଥିଯୋଗୁଁ ଭାରତ ତା ଉପରେ ଦଣ୍ଡବିଧାନ ପାଇଁ ଦାବି କରି ଆସୁଥିଲା, ଯାହାକୁ ଏଡ଼ାଇ ଆସୁଥିଲା ପାକିସ୍ତାନ। ମାତ୍ର ଆତଙ୍କବାଦୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନ କଲେ ଆର୍ଥିକ ସାହାଯ୍ୟ ମିଳିବନି ବୋଲି ନିଷ୍ପତ୍ତି ନେଇଛି ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ। ଆନ୍ତର୍ଜାତିକ କଟକଣାରୁ ବଞ୍ଚିବା ପାଇଁ ଏବେ ଆତଙ୍କବାଦୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପାକିସ୍ତାନ। ହାଫିଜ୍ ଭଳି ଆହୁରି ଅନେକ କୁଖ୍ୟାତ ଆତଙ୍କବାଦୀ ଏବେ ବି ପାକିସ୍ତାନରେ ଆଶ୍ରୟ ନେଇ ଭାରତ ଆଫଗାନିସ୍ତାନ ସମେତ ସାରା ବିଶ୍ୱ ପାଇଁ ବିପଦର କାରଣ ପାଲଟିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।